ଯେହେତୁ ନିର୍ବାଚନ ପାଖେଇ ଆସୁଛି ସେଥିପାଇଁ ଦିଲ୍ଲୀ ମୁହାଁ ବର୍ତ୍ତମାନ ହୋଇଛନ୍ତି ରାଜ୍ୟ ବିଜେପିର ନେତା, ଖାସ କରି ବିଧାୟକମାନେ ଆସୁଛନ୍ତି। ନିଶ୍ଚିତ ଭାବେ ଜେପି ନଡ୍ଡାଙ୍କ ଠିକ୍ ବାସଭବନ ଆଗରେ ମୁଁ ଅଛି। ଆପଣ ଦେଖିପାରୁଥିବେ ଇଏ ମୋତିଲାଲ ନେହେରୁ ମାର୍ଗ 7B ର ତାଙ୍କର ଯେଉଁ ବାସଭବନ ରହିଛି, ତେଣୁ ନିଶ୍ଚିତ ଭାବେ ଯେହେତୁ କାର୍ଯ୍ୟବ୍ୟସ୍ତତା ରହିଛି, ଅନ୍ୟପଟେ ରଶ୍ମି ପାର୍ଲାମେଣ୍ଟ ମଧ୍ୟ ଚାଲିଛି। ଆଜି ଆପଣ ଜାଣିଥିବେ ରାଜ୍ୟସଭାରେ ସେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବ, ଯେଉଁଟାକି ଗତକାଲି ଲୋକସଭାରେ ମଧ୍ୟ ପାରିତ ହୋଇଛି, ନ୍ୟାୟ ସଂହିତା ବିଲ୍। ଆଇପିସି ସିଆର୍ପିସି ବଦଳରେ ଯେଉଁ ବିଲ୍ଟି ଆସିଛି, ହୁଏତ ସେଥିପାଇଁ ବର୍ତ୍ତମାନ ଜେପି ନଡ୍ଡା ବାହାର ଯାଇଛନ୍ତି ପାର୍ଲାମେଣ୍ଟ ଅଭିମୁଖେ। କେନ୍ଦ୍ର ମନ୍ତ୍ରୀ ଯିଏ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସିଏ ମଧ୍ୟ ବିଧାୟକଙ୍କ ସହିତ ଥିଲେ, ସେ ବର୍ତ୍ତମାନ ବାହାର ଯାଇଛନ୍ତି, ହୁଏତ ପାର୍ଲାମେଣ୍ଟରୁ ପୁଣି ପରବର୍ତ୍ତୀ ସମୟରେ ସେ ଆସିବେ। ଏବଂ ଯାହା ସୂଚନା ରହୁଛି, ହୁଏତ ଅଧଘଣ୍ଟାଏ ମଧ୍ୟରେ ଇଏ ବୈଠକ ହୋଇପାରେ। ଯଦି ବୈଠକ ହେଉଛି, ତେବେ ନିଶ୍ଚିତ ଭାବେ ରାଜ୍ୟର ବର୍ତ୍ତମାନ ଯେଉଁ ରଣନୀତି କ'ଣ ରହିଛି, ଆଗାମୀ ଦିନରେ କ'ଣ ଷ୍ଟ୍ରାଟେଜି ପ୍ଲାନ୍ ହେବ, ଦଳର ଜାତୀୟ ଦଳ ହିସାବରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଫୋକସ୍ କରୁଛି ଅନେକ ଦିନରୁ ଓଡ଼ିଶା ଉପରେ, ତେଣୁ ଏ ଯେଉଁ ଫୋକସ୍ କରୁଛନ୍ତି, କେଉଁ ନିର୍ଦ୍ଦିଷ୍ଟ ଭାବେ କେଉଁ ଦିଗରେ ସେମାନେ ଫୋକସ୍ କରିକି ଯିବେ, ଖାସ କରି ଯେଉଁ ଯୁବ ଭୋଟରମାନେ ରହିଛନ୍ତି ତାଙ୍କୁ କେମିତି ଆକୃଷ୍ଟ କରାଯିବ, କେନ୍ଦ୍ରୀୟ ସ୍କିମ୍ର ସଫଳ ରୂପାୟନ ହୋଇଛି କି ନାହିଁ, ଗ୍ରାଉଣ୍ଡରୁ ତାର ଇମ୍ପାକ୍ଟ କ'ଣ ପଡୁଛି, ଏଭଳି ଅନେକ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ଅଲରେଡି ଜୟନାରାୟଣ ମିଶ୍ର ଯେତେବେଳେ ଦିଲ୍ଲୀ ଆସୁଥିଲେ, ସେ ଅଲରେଡି ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି ଯେ କେଉଁ କେଉଁ ନିର୍ଦ୍ଦିଷ୍ଟ ଭାବେ କେଉଁ କେଉଁ ମୁଦ୍ଦାକୁ ନେଇକି ସେ ଆଲୋଚନା କରିବେ। ତେଣୁ ନିଶ୍ଚିତ ଭାବେ କ'ଣ ଷ୍ଟ୍ରାଟେଜି ଦେଉଛନ୍ତି ଜେପି ନଡ୍ଡା, ତିନୋଟି ରାଜ୍ୟର ସଫଳତା ପରେ ନିଶ୍ଚିତ ଭାବେ ଗୋଟେ କନ୍ଫିଡେନ୍ସ ମୋଡ୍ରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆସିଛି। ଖାସ କରି ଆପଣ ଦେଖିବେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏହାର ବଡ଼ ପ୍ରଭାବ ପଡ଼ିବ ବୋଲି ଆଲୋଚନା ହେଉଛି। ସରକାର ମଧ୍ୟ, ରାଜ୍ୟ ସରକାର ମଧ୍ୟ ଯେଉଁ ରହିଛନ୍ତି ପଶ୍ଚିମ ଓଡ଼ିଶାର ନେତାମାନଙ୍କୁ ଡାକିକି କେମିତି ଭୁବନେଶ୍ୱରରେ ବୈଠକ କଲେ ତାର ଝଲକ ମଧ୍ୟ ଦେଖିଛି। ସବୁ କଥାକୁ ନେଇକି ନିଶ୍ଚିତ ଭାବେ ବିଚାର ବିମର୍ଶ କରିପାରନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ। ଜେପି ନଡ୍ଡା କ'ଣ ବାର୍ତ୍ତା ଦେଉଛନ୍ତି ତାହା ହିଁ ଗୁରୁତ୍ୱ ବହନ କରିବ ବିଧାୟକମାନଙ୍କ ପାଇଁ, କାହିଁକିନା ଇଏ ଯେଉଁ ବିଧାୟକ ରହିଛନ୍ତି ଏମାନଙ୍କ ଦ୍ୱାରା ହିଁ ଆହୁରି ଯେଉଁ ଯେଉଁ ବେଲ୍ଟରେ ଟିକେ ଖରାପ ସ୍ଥିତି ଥିଲା, ଖାସ କରି ଯେଉଁ ଯେଉଁ ଜାଗାରେ ବହୁତ କମ୍ ମାର୍ଜିନରେ ହାରିଛନ୍ତି, ସାଂସଦ କଥା କୁହନ୍ତୁ ବିଧାୟକ କଥା କୁହନ୍ତୁ, ସେ ନିଶ୍ଚିତ ଭାବେ ସେ ନିର୍ବାଚନ କ୍ଷେତ୍ରଗୁଡ଼ିକ ବିଜେପିର ଫୋକସ୍ରେ ରହିପାରେ। ତେଣୁ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିବ ଜେପି ନଡ୍ଡାଙ୍କ ସହିତ, ଏବଂ ଯାହା ସୂଚନା ରହିଛି ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହାଙ୍କୁ ମଧ୍ୟ ଭେଟିବେ। ହୁଏତ ଆଜି ସେ କାର୍ଯ୍ୟକ୍ରମ ହୋଇନପାରେ ରଶ୍ମି, ଯେହେତୁ ପାର୍ଲାମେଣ୍ଟ ଚାଲିଛି, ହୁଏତ ଆସନ୍ତାକାଲି ତାହା ହେବ, କିନ୍ତୁ ଜେପି ନଡ୍ଡାଙ୍କ ସହିତ ଆଜି ବୈଠକ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।